ଆଚ୍ଛା, ଆମେ ସମସ୍ତେ ଦେଖିଛେ ନା, ଦୋକାନ ବାହାରେ ହେଉ, ଗାଡ଼ି ଆଗରେ ହେଉ କିମ୍ବା ଘରର ମୁଖ୍ୟ ଦ୍ୱାରରେ ଝୁଲୁଥିବା ସେଇ ଗୋଟିଏ ଲେମ୍ବୁ ଆଉ କିଛି ଲଙ୍କାର ମାଳା। ଏହା ଦକ୍ଷିଣ ଏସିଆରେ ଏତେ ସାଧାରଣ କଥା ଯେ ଆମେ ବେଳେବେଳେ ଧ୍ୟାନ ବି ଦେଉନୁ। ଆଉ ବିଶ୍ୱାସଟା କ'ଣ ନା, ଏଟା ଖରାପ ନଜରରୁ ବଞ୍ଚାଏ। କିନ୍ତୁ କ'ଣ ସତରେ ଏତିକି କଥା? ଏହା ପଛର ପ୍ରକୃତ କାହାଣୀଟା କ'ଣ? ତେବେ କଥାଟା କ'ଣ? ଏଇଟା କ'ଣ ସତରେ ଖରାପ ଶକ୍ତିକୁ ଅଟକେଇବା ପାଇଁ ଗୋଟେ ଯାଦୁକରୀ ଢାଳ? ନା, ଆମ ପୂର୍ବପୁରୁଷଙ୍କର ଏମିତି ଏକ ବୈଜ୍ଞାନିକ ଜ୍ଞାନକୌଶଳ ଯାହା ସମୟ ସହିତ କେଉଁଠି ହଜିଯାଇଛି? ଆସନ୍ତୁ, ଆଜି ଏହି ବିଶ୍ଳେଷଣରେ ଆମେ ଏକାଠି ମିଶି ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା। ତେବେ ଏହି ରହସ୍ୟର ଗଭୀରକୁ ଯିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଦେଖିବା ଆଜିକାଲି ଲୋକେ ଏହାକୁ ନେଇ କ'ଣ ଭାବନ୍ତି। ମାନେ, ଲୋକମାନେ ଏହି ନିମ୍ବୁ ମିର୍ଚିକୁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ମନେ କରନ୍ତି? ନଜରର ବଞ୍ଚେଇବାରେ ଏହାର ପ୍ରକୃତ କାମଟା କ'ଣ ବୋଲି କୁହାଯାଏ? ଆମେ ଯାହା ଜାଣିଛେ ସେଇଟା ହେଲା ଏହି ନିମ୍ବୁ ମିର୍ଚି ଗୋଟେ ସୁରକ୍ଷା କବଚ ଭଳି କାମ କରେ। ଧାରଣାଟା ଏମିତି ଯେ ଯେକୌଣସି ଖରାପ ନଜର ବା ନକାରାତ୍ମକ ଶକ୍ତି ଯେତେବେଳେ ଆସେ ସେ ସିଧା ଏହି ଲେମ୍ବୁ ଆଉ ଲଙ୍କା ଉପରେ ପଡ଼େ। ଆଉ ତାର ତୀବ୍ର ଖଟ୍ଟା ଆଉ ରାଗ ସ୍ୱାଦ ସେହି ଖରାପ ଶକ୍ତିର ଏକାଗ୍ରତାକୁ ନଷ୍ଟ କରିଦିଏ। ଫଳରେ କ'ଣ ହୁଏ ନା, ଆମ ଘର, ଆମ ବ୍ୟବସାୟ ସବୁକିଛି ସୁରକ୍ଷିତ ରହିଯାଏ। ଏଇଟା ହିଁ ଆମର ଆଧୁନିକ ବିଶ୍ୱାସ। କିନ୍ତୁ କାହାଣୀରେ ଏକ ବଡ଼ ମୋଡ଼ ଅଛି। ଯଦି ଆମେ ସମୟରେ ଟିକେ ପଛକୁ ଯିବା, ଇତିହାସର ପୃଷ୍ଠା ଓଲଟେଇବା, ତେବେ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ସତ ସାମ୍ନାକୁ ଆସେ। ଏହା କୌଣସି ଯାଦୁ ନଥିଲା, ବରଂ ଥିଲା ବିଜ୍ଞାନ। ଆମ ପୂର୍ବପୁରୁଷଙ୍କର ଏକ ଚତୁର ଘରୋଇ ଉପାୟ, ଏକ ପ୍ରାକୃତିକ କୀଟନାଶକ। ଆଚ୍ଛା, ଆସନ୍ତୁ ଏହାର ବିଜ୍ଞାନକୁ ବୁଝିବା। ପ୍ରଥମେ ଆସୁଛି ଲଙ୍କା। ଆମକୁ ଯେଉଁଥିପାଇଁ ଲଙ୍କା ରାଗ ଲାଗେ ସେହି ରାସାୟନିକ ପଦାର୍ଥର ନାଁ ହେଉଛି କ୍ୟାପ୍ସାଇସିନ୍। ଆଉ ମଜା କଥା ହେଲା, ଏହି କ୍ୟାପ୍ସାଇସିନ୍ କୀଟପତଙ୍ଗମାନଙ୍କ ପାଇଁ ଏକ ପ୍ରକାରର ବିଷ ଭଳି କାମ କରେ। ବୈଜ୍ଞାନିକ ଭାଷାରେ ଏହାକୁ ନ୍ୟୁରୋଟକ୍ସିନ୍ କୁହାଯାଏ। ମାନେ, ଏହା ସିଧା ସେମାନଙ୍କର ସ୍ନାୟୁତନ୍ତ୍ର ଉପରେ ପ୍ରଭାବ ପକାଏ ଆଉ ସେମାନଙ୍କୁ ଦୂରେଇ ଦିଏ। ତେଣୁ ଏହା ଏକ ଶକ୍ତିଶାଳୀ ପ୍ରାକୃତିକ କୀଟ ବିକର୍ଷକ। ଏବେ ଆସନ୍ତୁ ଲେମ୍ବୁ କଥାକୁ। ଲେମ୍ବୁ ଚୋପାରେ ଲିମୋନିନ୍ ବୋଲି ଏକ ତେଲ ଥାଏ ଯାହାର ବାସ୍ନା ବହୁତ ତୀବ୍ର। ଏହି ବାସ୍ନା କୀଟପତଙ୍ଗମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରେ। ଏହା ସେମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଦିଏ, ଏମିତିକି ସେମାନଙ୍କ ଶ୍ୱାସକ୍ରିୟାରେ ବି ବାଧା ଦିଏ। ତାହେଲେ ଭାବନ୍ତୁ, ଗୋଟେ ପଟେ ଲଙ୍କାର କ୍ୟାପ୍ସାଇସିନ୍ ଆଉ ଅନ୍ୟପଟେ ଲେମ୍ବୁର ଲିମୋନିନ୍। ଯେତେବେଳେ ଏ ଦୁଇଟା ମିଶିଯାଆନ୍ତି, ସେମାନେ ଏକ ଜବରଦସ୍ତ ପ୍ରାକୃତିକ କୀଟନାଶକ ତିଆରି କରନ୍ତି। ଏବେ ଦେଖନ୍ତୁ କେତେ ମଜାଦାର କଥା। ଗୋଟିଏ ପଟେ ଅଛି ଆମର ଆଧ୍ୟାତ୍ମିକ ବିଶ୍ୱାସ ଯେ ଏହା ଖରାପ ନଜରରୁ ଆତ୍ମାକୁ ବଞ୍ଚାଏ, ଆଉ ଠିକ୍ ତାର ବିପରୀତ ଦିଗରେ ଅଛି ବିଜ୍ଞାନ ଯେ ଏହା କୀଟପତଙ୍ଗଙ୍କଠାରୁ ଆମ ଜିନିଷପତ୍ରକୁ ବଞ୍ଚାଏ। ଉଦ୍ଦେଶ୍ୟ, ପ୍ରଣାଳୀ, ପରିଣାମ ସବୁକିଛି ଦୁଇଟି ଅଲଗା ଦୁନିଆର କଥା। ଗୋଟିଏ ଜିନିଷ, କିନ୍ତୁ ସମୟର ଚକ୍କରେ ତାର ଅର୍ଥ କେମିତି ପୂରାପୂରି ଓଲଟି ଯାଇଛି। ତେବେ ମନରେ ଗୋଟେ ବଡ଼ ପ୍ରଶ୍ନ ଆସୁଥିବ, ଗୋଟେ ସାଧାରଣ କୀଟନାଶକ କେମିତି ଏତେ ବଡ଼ ଆଧ୍ୟାତ୍ମିକ ପ୍ରତୀକ ପାଲଟିଗଲା? ଏହାର ଉତ୍ତର ଗୋଟିଏ ଶବ୍ଦରେ ଲୁଚିଛି: ସାଂସ୍କୃତିକ ବିସ୍ମୃତି। ଏହାର ଅର୍ଥ ହେଲା, ସମୟକ୍ରମେ ସମାଜ କୌଣସି କାମ ପଛର କାହିଁକିକୁ ଭୁଲିଯାଏ, କିନ୍ତୁ କେବଳ କ'ଣ କରିବାକୁ ହେବ ସେହି ପ୍ରଥାଟାକୁ ଧରି ରଖେ। ଏହି ଯାତ୍ରାଟାକୁ ଆହୁରି ଭଲ ଭାବେ ବୁଝିବା ପାଇଁ ଏହି ଟାଇମ୍ଲାଇନ୍କୁ ଦେଖନ୍ତୁ। ଭାବନ୍ତୁ, 15ରୁ 16 ଶତାବ୍ଦୀରେ ଏହା ଥିଲା କୃଷକ ଆଉ ବେପାରୀଙ୍କ ପାଇଁ ଏକ ସାଧାରଣ କୀଟନାଶକ। କିନ୍ତୁ ଧୀରେ ଧୀରେ ଶହ ଶହ ବର୍ଷ ବିତିଗଲା। ଲୋକେ କୃଷିରୁ ଦୂରେଇ ଗଲେ, ଆଉ ତା ସହିତ ଏହା ପଛର ବୈଜ୍ଞାନିକ କାରଣ, ସେହି କାହିଁକିଟା ହଜିଗଲା। ରହିଗଲା କେବଳ ପ୍ରଥାଟା। ଆଉ ସେହି ଯେଉଁ ଜ୍ଞାନର ଶୂନ୍ୟସ୍ଥାନ ତିଆରି ହେଲା, ତାକୁ ପୂରଣ କରିବାକୁ ଆଗେଇ ଆସିଲା ସେହି ପୁରୁଣା ଶକ୍ତିଶାଳୀ ନଜରର ବିଶ୍ୱାସ। ଦେଖନ୍ତୁ, ନଜର ବା ଖରାପ ଦୃଷ୍ଟି ଲାଗିବାର ଭୟ ଆମ ସଂସ୍କୃତିରେ ବହୁତ ପୁରୁଣା। ତେଣୁ ଯେତେବେଳେ ନିମ୍ବୁ ମିର୍ଚିର ପ୍ରକୃତ ବୈଜ୍ଞାନିକ କାରଣ ଲୋକଙ୍କ ମନରୁ ଲିଭିଗଲା, ସେତେବେଳେ ଏହି ଖାଲି ଜାଗାକୁ ଭରିବା ପାଇଁ ନିଜର ଧାରଣାଟା ସବୁଠୁ ସହଜ ଉପାୟ ଥିଲା। ଲୋକଙ୍କ ଯୁକ୍ତି ବହୁତ ସରଳ ଥିଲା। ଏହାକୁ ଟାଙ୍ଗିଲେ କିଛି ଗୋଟେ ଭଲ ହେଉଛି, ତାମାନେ ଏହା ନିଶ୍ଚୟ ଆମକୁ ଖରାପ ନଜରରୁ ବଞ୍ଚାଉଛି। ବସ୍, ଏକ ପୁରୁଣା ପ୍ରଥାକୁ ଏକ ନୂଆ କାରଣ ମିଳିଗଲା। ଆଉ ଆଜିର ଦିନରେ ଏହି ବିଶ୍ୱାସର ବ୍ୟାପକତା କେତେ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏକ ଅନୁମାନ ଅନୁଯାୟୀ ଆଜି ସାରା ଦୁନିଆରେ ପାଖାପାଖି 30 କୋଟି ଲୋକ ଏହି ପ୍ରଥାକୁ କୌଣସି ନା କୌଣସି ରୂପରେ ପାଳନ କରନ୍ତି। କଳ୍ପନା କରନ୍ତୁ, ଗୋଟେ ସମୟର ସାଧାରଣ ଘରୋଇ କୀଟନାଶକ ଆଜି କୋଟି କୋଟି ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ସହ ଯୋଡ଼ି ହୋଇଯାଇଛି। ଜଣେ ବିଶେଷଜ୍ଞ ଏହି ପୁରା ବିଷୟକୁ ଗୋଟିଏ ବାକ୍ୟରେ ବହୁତ ସୁନ୍ଦର ଭାବରେ ବୁଝାଇଛନ୍ତି। ସେ କହିଛନ୍ତି, ଏବେ କଥାଟା ଆଉ କୀଟପତଙ୍ଗର ନୁହେଁ, ଏବେ ଏହା ଏକ ଶସ୍ତା ଆଉ ସହଜରେ ମିଳୁଥିବା ମନସ୍ତାତ୍ତ୍ୱିକ ବୀମା। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଲା ଆଜି ଆମେ ଏହାକୁ ମାନସିକ ଶାନ୍ତି ପାଇଁ ଟାଙ୍ଗୁଛେ। ଏହା ଆମ ମନରେ ଏକ ସୁରକ୍ଷାର ଭାବନା ଆଣିଦିଏ। ଏବେ ଏହାର କାମ ଶାରୀରିକ ସୁରକ୍ଷା ନୁହେଁ, ବରଂ ମାନସିକ ସୁରକ୍ଷା ଦେବା। ଆଚ୍ଛା, ଏବେ ଆମେ ଯୁକ୍ତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଆଉ ଏଠାରେ ଗୋଟେ ଏମିତି ପ୍ରମାଣ ଅଛି ଯାହା ଏହି ପୂରା ରହସ୍ୟ ଉପରୁ ପର୍ଦ୍ଦା ହଟେଇଦେବ। ଆଉ ମଜାର କଥା ହେଲା, ଏହି ପ୍ରମାଣଟା ଗୋଟେ ବହୁତ ସାଧାରଣ ପ୍ରଶ୍ନ ଭିତରେ ହିଁ ଲୁଚି ରହିଛି। ଟିକେ ଭାବନ୍ତ ତ, ଯଦି ଏହି ଲେମ୍ବୁ ଲଙ୍କା ଖରାପ ଶକ୍ତିକୁ ଶୋଷି ନେଉଛି, ତାହେଲେ ଥରେ ଶୋଷି ସାରିଲା ପରେ ତା କାମ ତ ଶେଷ। ସେ ଶୁଖିଯାଉ କି ସତେଜ ରହୁ, ସେଥିରେ କ'ଣ ଯାଏ ଆସେ? କିନ୍ତୁ ଆମକୁ ସବୁବେଳେ କୁହାଯାଏ ଯେ ଏହା ଶୁଖିଗଲେ ତାକୁ ବଦଳାଇ ଦିଅ। କାହିଁକି? ଏହି କାହିଁକିର ଉତ୍ତର ଅନ୍ଧବିଶ୍ୱାସରେ ନାହିଁ, ବିଜ୍ଞାନରେ ଅଛି। ଆଉ କାରଣଟା ବହୁତ ସିଧାସାଧା। ଯେତେବେଳେ ଲେମ୍ବୁ ଆଉ ଲଙ୍କା ତାଜା ଥାଏ, ସେଥିରୁ ସେଇ ଲିମୋନିନ୍ ଆଉ କ୍ୟାପ୍ସାଇସିନ୍ ବାହାରୁଥାଏ ଆଉ କୀଟପତଙ୍ଗଙ୍କୁ ଦୂରେଇ ରଖୁଥାଏ। କିନ୍ତୁ ଯେମିତି ହିଁ ସେଗୁଡ଼ାକ ଶୁଖିଯାଏ, ସେମାନଙ୍କ ଭିତରୁ ସେଇ ରାସାୟନିକ ପଦାର୍ଥ ବାହାରିବା ବନ୍ଦ ହୋଇଯାଏ। ମାନେ କୀଟନାଶକର ପ୍ରଭାବ ଶେଷ। ତେଣୁ ଏହାକୁ ବଦଳାଇବା କୌଣସି ଆଧ୍ୟାତ୍ମିକ ନବୀକରଣ ନୁହେଁ, ଏହା ଠିକ୍ ଗୋଟେ ପ୍ରାକୃତିକ ମଶା ବିକର୍ଷକ ମେସିନ୍ରେ ରିଫିଲ୍ ଲଗେଇବା ଭଳି କଥା। ବାସ୍ ଏତିକି ହିଁ। ସମାଜ ଭାଷାବିତ୍ ଡକ୍ଟର ଆର୍ ଶର୍ମା ଏହି ପରିସ୍ଥିତିକୁ ବର୍ଣ୍ଣନା କରିବା ପାଇଁ ଗୋଟେ ବହୁତ ସୁନ୍ଦର ଶବ୍ଦ ବ୍ୟବହାର କରିଛନ୍ତି, ଭୂତ ପ୍ରଥା। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଯେଉଁ ପ୍ରଥା ପଛର ପ୍ରକୃତ ଉଦ୍ଦେଶ୍ୟ ବା ଆତ୍ମା ମରିଯାଇଛି, କିନ୍ତୁ ତାର ବାହ୍ୟ ରୂପ ବା ଶରୀରଟା କେବଳ ଅଭ୍ୟାସରେ ଚାଲିଛି। ଆମେ କାମଟା ତ କରୁଛେ, କିନ୍ତୁ କାହିଁକି କରୁଛେ ତାର ପ୍ରକୃତ କାରଣ ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଛେ। ତେଣୁ ଏବେଠାରୁ ଯେତେବେଳେ ବି ଆମ ଆଖିରେ ଏହି ଲେମ୍ବୁ ଲଙ୍କା ମାଳା ପଡ଼ିବ, ଏହାକୁ କେବଳ ଏକ ଅନ୍ଧବିଶ୍ୱାସ ଭାବିବା ଠିକ୍ ହେବନି। ବରଂ ଏହା ଆମ ପୂର୍ବପୁରୁଷଙ୍କର ବୁଦ୍ଧି, ତାଙ୍କର ବୈଜ୍ଞାନିକ ଦୃଷ୍ଟିକୋଣର ଏକ ଜୀବନ୍ତ ଉଦାହରଣ। ଏହା ଆମକୁ ମନେ ପକାଇ ଦିଏ ଯେ ପ୍ରକୃତ ଯାଦୁ ବିଜ୍ଞାନରେ ହିଁ ଥାଏ, ଅନ୍ଧବିଶ୍ୱାସରେ ନୁହେଁ,